ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟାରେ ଖବର ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ, ଲଘୁଚାପ ଜନିତ ବର୍ଷାରେ ସାରା ଓଡ଼ିଶା ବର୍ତ୍ତମାନ ଭିଜୁଛି। ପୂଜାରେ ଭିଜିବ ସାରା ଓଡ଼ିଶା, କାରଣ ଲଘୁଚାପ ଜନିତ ବର୍ଷାରେ ସବୁଠି ଦେଖିବାକୁ ମିଳୁଛି ପାଣି। ଏବଂ ଏଇ ଭିତରେ ପୁଣି 25 ତାରିଖରେ ପୁଣି ଏକ ଆସୁଛି ଭୟଙ୍କର ଲଘୁଚାପ। ଏହି ଲଘୁଚାପରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିବ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ ରହିବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, 25 ତାରିଖ, 25ରୁ ଏବଂ 26 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଏବେ ଯା ଓଡ଼ିଶାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା, ଏ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତି। ଆସନ୍ତୁ ନା, ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଜି ସନ୍ଧ୍ୟାବେଳେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି ଓଡ଼ିଶାରେ। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟାର ଦୃଶ୍ୟ, ଆମେ କିଛି ସନ୍ଧ୍ୟାର ଦୃଶ୍ୟ ଦେଖାଉଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଛି ଓଡ଼ିଶାରେ। ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ରଖାଯାଇଛି, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପୁରୀ ଏବଂ ଏହି ଅନୁଷ୍ଠାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପ୍ରବଳ ମାରୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଦେଖାଉଛୁ ଅନେକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ବାରି ହେଉଛି। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଦୃଶ୍ୟ ଆମେ ନେଇଯାଉଛୁ ସେଇ ଭଦ୍ରକ ଜିଲ୍ଲାକୁ, ସନ୍ଧ୍ୟାର କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି ସାରା ଓଡ଼ିଶାରେ। ଆମେ କହି ରଖୁଛୁ, ଯେଉଁଭଳି ଓଡ଼ିଶାର ସେପ୍ଟେମ୍ବର ମାସ କଥା ଯଦି କହିବା, ସେପ୍ଟେମ୍ବର ମାସରେ ଦୁଇଟି ଲଘୁଚାପ। ଆମେ ଯଦି କହିବା, ସେପ୍ଟେମ୍ବର ମାସରେ ଦୁଇଟି ଲଘୁଚାପ। ଏଇ ଦୁଇଟି ଲଘୁଚାପ ଫଳରେ ଓଡ଼ିଶାରେ ପ୍ରଥମ ଲଘୁଚାପରେ କିଛି ଦୁଃଖ ଦେଇସାରିଲା ପରେ ପୁଣି ଦ୍ୱିତୀୟ ଲଘୁଚାପଟି ଭୀଷଣ ବର୍ଷା ଏବଂ ତାହାର ମଧ୍ୟ ପ୍ରଭାବରେ ଓଡ଼ିଶାରେ ଲାଗି ରହିଲା ତୁହାକୁ ତୁହା ବର୍ଷା। ଆମେ ଆପଣମାନଙ୍କୁ ଏକ ଦୃଶ୍ୟ, ଯେଉଁଠି ଲଗାଣ ବର୍ଷା ଫଳରେ ଯେଉଁଭଳି ପରିସ୍ଥିତି ଓଡ଼ିଶାରେ ସମ୍ମୁଖୀନ ହେଇଛି। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷାରେ ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତିରେ ରହିଛି। ପବନ ବେଗ ସହିତ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶାରେ ଲାଗି ରହିଛି। ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ପରେ ଆଖି ପକେଇକୁ ଦେଖାଉଛୁ। ଦେଖନ୍ତୁ ଦୃଶ୍ୟ କିପରି ଭାବରେ ରହିଛି। ପବନର ବେଗ ସହିତ ବର୍ତ୍ତମାନ ଯେଉଁଭଳି ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି, ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। କିଛି ଦୃଶ୍ୟ ଆମେ ସକାଳୁ କିଛି ଦୃଶ୍ୟ ଦେଖିଥିଲୁ। ଭଦ୍ରକରେ ବର୍ତ୍ତମାନ 5:30, 6ଟା ଭିତରେ ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଥିବା ବେଳେ ଭଦ୍ରକର ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଆମେ କହିପାରିବା, ଯେଉଁ 10ଟାରୁ, ସକାଳୁ 7ରୁ ଏବଂ 12ଟା 1 ପର୍ଯ୍ୟନ୍ତ ଅତ୍ୟଧିକ ଗରମ ଅନୁଭୂତ ହେଉଥିଲା ଏବଂ ଲୋକମାନେ ଅସ୍ତବ୍ୟସ୍ତ ଲାଗୁଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଲଘୁଚାପ ଜନିତ ବର୍ଷା ବା ଏଭଳି ଭାବରେ ଯେଉଁଭଳି ବର୍ଷା, କଳାହାଣ୍ଡିଆ ମେଘ ମଧ୍ୟ ଘୋଟି ଆସିଥିଲା ଏବଂ ତୁହାକୁ ତୁହା ବର୍ଷା ମଧ୍ୟ, ପ୍ରବଳ ମାତ୍ରାରେ ବର୍ଷା ଓଡ଼ିଶା ଉପରେ ରହିଥିଲା। ଏବଂ ଏହି ଓଡ଼ିଶା ଉପରେ ରହୁଥିବା ବେଳେ ପ୍ରତ୍ୟେକ ଜିଲ୍ଲା କଥା ଯଦି ଆମେ କହିପାରିବା, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦ୍ୱୀପ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଏହି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା, ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଆମେ କିଛି ଦୃଶ୍ୟ ଆପଣଙ୍କ ପାଖରେ ରଖୁଛୁ, ଯେଉଁଠି ବର୍ଷା ମଧ୍ୟ, ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି ଓଡ଼ିଶାରେ। ଲଗାଣ ବର୍ଷା ଫଳରେ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଗୋଟେ କଥା ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଓଡ଼ିଶାରେ ଅନେକ ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଜାରି ସହିତ ବରଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷାର ଯେଉଁଭଳି ରହିଛି, ଓଡ଼ିଶା ଉପରେ ରହିଛି ନିଶ୍ଚିତ ଭାବରେ ବର୍ଷା, ତାକୁ ଏକ ପ୍ରକାର ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଲଘୁଚାପ ବର୍ଷାରେ ଆଉ 2 ଦିନ ଧରି ବର୍ଷା। ଲାଗି ରହିବ। ବର୍ତ୍ତମାନ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ତୁହାକୁ ତୁହା ବର୍ଷା। ଅତ୍ୟଧିକ ଗରମ ଏବଂ ଥଣ୍ଡା ଫଳରେ ବାୟୁମଣ୍ଡଳରେ ବର୍ତ୍ତମାନ ଗରମ ଅନୁଭୂତ ହେଉଛି ସକାଳୁ। ଏବଂ ଆଜି ଯେଉଁ କିଛି ଦୃଶ୍ୟ ଆମେ ଦେଖାଉଛୁ, ସନ୍ଧ୍ୟାର କିଛି ଦୃଶ୍ୟ, ଠିକ୍ 12ଟା 1 ଭିତରେ ଆକାଶ ମେଘାଚ୍ଛନ୍ନ ରହିଥିଲା ଏବଂ 5ଟା ଠାରୁ ଆରମ୍ଭ କରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। କାରଣ ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ଏପର୍ଯ୍ୟନ୍ତ ଯାଇନାହିଁ ବା ଏହା ସକ୍ରିୟ ବର୍ତ୍ତମାନ ରହିଛି। 23 ତାରିଖ ବେଳରେ ପୁଣି 23 ତାରିଖ ପର୍ଯ୍ୟନ୍ତ 23 ତାରିଖ ପର୍ଯ୍ୟନ୍ତ ରହିବ ବର୍ଷା ଏବଂ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ ବୋଲି ଆକୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁଠି ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହି ବନ୍ୟା ପରିସ୍ଥିତିରେ କିପରି ରହିଛି ଦେଖନ୍ତୁ। ନଦୀଗୁଡ଼ିକ ବିପଦ ସଂକେତ ଥିଲାବେଳେ ଅନେକ ଜାଗାରେ ମଧ୍ୟ ଘାଇ ସୃଷ୍ଟି ହେଇଛି। ନଦୀ ନାଳ ଭରପୁର ହେଇଛି, ପାଣି ମଧ୍ୟ ଫୁଲଫିଲ୍ ହେଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ବାତ୍ୟା ଅନୁଭୂତ ହେଇଛି। ବାତ୍ୟା ମାନେ କ'ଣ କହିବାକୁ ଗଲେ, ଆପଣ ଦେଖନ୍ତୁ କିପରି ଭାବରେ ଗାଁ ଗୁଡ଼ିକ ବହୁ ବିଚ୍ଛିନ୍ନ ହୋଇଯାଇଛି। ଦେଖନ୍ତୁ, ଲଗାଣ ବର୍ଷା ଫଳରେ କଣ୍ଟିନ୍ୟୁ ଭାବରେ ଯେଉଁଭଳି ରହିଥିଲା, ପ୍ରଥମ ଲଘୁଚାପରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗିଥିଲା ଏବଂ ସବୁଠି ନଦୀ ନାଳ ସବୁଗୁଡ଼ିକ ସବୁ ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ ଏବେ ଆଜିକାର ଯେଉଁ ଅପଡ଼େଟ୍ ଖବର ଆସୁଛି, ପାଖାପାଖି 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷିବ ଲଘୁଚାପ ଜନିତ ବର୍ଷା। ଏ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆମେ ଅନେକ ଜାଗାରେ ଦେଖିଥିଲୁ, ଯେଉଁଭଳି ଭାବରେ ଓଡ଼ିଶାର ପରିସ୍ଥିତି ସମ୍ମୁଖୀନ କରୁଥିବା ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ଏକ ଶୁଭଙ୍କର ନଥିଲା ବେଳେ କେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ଫଳରେ କେଉଁଠି ବର୍ଷା ପାଣି ନିଅଣ୍ଟ ହେଉଛି ତ କେଉଁଠି ଫୁଲଫିଲ୍ ହେଉଛି ପାଣି। ସେଥିପାଇଁ ପାଣିପାଗ ବିଜ୍ଞାନ ତରଫରୁ ବର୍ତ୍ତମାନ ସତର୍କନାମା ଜାରି କରାଯାଇଛି। ମାନେ 23 ତାରିଖରୁ ଯେଭଳି ବର୍ଷାର ପରିମାଣ କମିବ ଏବଂ 25ରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ରହିବ, ଏକଦମ ବର୍ଷା ରହିବ, ତାକୁ କିପରି ମୁକାବିଲା କରିବ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛି ପାଣିପାଗ ବିଶେଷଜ୍ଞ ତରଫରୁ। ଯେଉଁଭଳି ହାଇ ଆଲର୍ଟ ମଧ୍ୟ କରାଯାଇଛି, ଏ ବାତ୍ୟା ରୂପ ନେଇପାରେ। ଆପଣଙ୍କୁ କହି ରଖୁଛୁ, ଅକ୍ଟୋବର ଆସିଲେ ସମସ୍ତଙ୍କ ମନରେ ଟିକେ ଛନକା ପଶିଯାଏ। କାରଣ ଆପଣଙ୍କୁ ମହା ବାତ୍ୟା ନିକଟରୁ ଆପଣ ବର୍ତ୍ତିଥିଲେ ଏବଂ ଆଜି ସରକାରଙ୍କ ଭିତରେ ଯେଉଁଭଳି ରହିଛି, ଜିରୋ କାଜୁଆଲିଟିରେ କିପରି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ବା ଅନ୍ୟ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତଳିଆରେ ଯେଉଁମାନେ ଲୋକମାନେ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯିବ ବୋଲି ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। କିପରି ଭାବରେ ଲୋକମାନେ ହଇରାଣ ନ ହୁଏ, ସତ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛି ଏସ୍ଆର୍ସି। ଏସ୍ଆର୍ସି କହିବା ଭିତରେ ଆଜି ଯେଉଁ ସନ୍ଧ୍ୟାରେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ନିକଟରେ ଦେଖାଉଥିଲୁ, ସେ ଦୃଶ୍ୟ ଲଗାତାର ଭାବରେ ଓଡ଼ିଶାରେ ରହିଛି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଏସ୍ଆର୍ସି ପକ୍ଷରୁ ବର୍ତ୍ତମାନ ସତର୍କ ସୂଚନା ଜାରିନାମା କରାଯାଇଛି, କାରଣ ଏଟା ଲାଇଟିଂ ଅଧିକ ରହିବ। ଯେଉଁଭଳି ଆଜି ସନ୍ଧ୍ୟାର ଦୃଶ୍ୟ ଆମେ ଦେଖାଇଥିଲୁ, ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ମାରିଥିଲା ଏବଂ ସତର୍କ ସୂଚନା ଚାଷୀମାନଙ୍କୁ କରାଯାଇଛି। ଆପଣ ବର୍ଷା ଦେଖିକି ଆପଣ ନିଜ କ୍ଷେତକୁ ବାହାରିବେ। ଏବଂ ଏସ୍ଆର୍ସି ପକ୍ଷରୁ ଯେଉଁ ସୂଚନାନାମା ଜାରି କରାଯାଇଛି, ପ୍ରବଳ ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷାର ମଧ୍ୟ ବେଗ ଅଧିକ ଥିଲା, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି। ଏସ୍ଆର୍ସି କହିବା ଅନୁଯାୟୀ, ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଥିବା ବେଳେ ଯେଉଁଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ ଲୋକମାନଙ୍କୁ କିପରି ଭାବରେ ରେସ୍କ୍ୟୁ କରାଯିବ ଏବଂ ଲୋକମାନେ କିପରି ଥଇଥାନ ହେବେ ଏବଂ ଜିରୋ କାଜୁଆଲିଟିରେ ଲୋକମାନେ କିପରି ସେବା ପାଇପାରିବେ, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଜିର ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ରହିଛି ବର୍ଷାର ପରିସ୍ଥିତି। ବର୍ଷା ଅତି ଭୟଙ୍କର ରୂପ ନେଉଛି। ତାର ଆମେ ଆପଣଙ୍କୁ କହି ରଖୁଛୁ, 12 ତାରିଖ ଆପଣଙ୍କୁ ଦେଖନ୍ତୁ, 12, 13, 14, 15 ଏଇଭଳି ଜାଗାରେ ଅତ୍ୟଧିକ ବର୍ଷା ମଧ୍ୟ ପ୍ରବଳ ବର୍ଷା ଛେଚୁଥିଲା। ଆଜି ମଧ୍ୟ ଯେଉଁଭଳି 19 ତାରିଖରେ ସନ୍ଧ୍ୟାର ଦୃଶ୍ୟ, ଅତି ଭୟଙ୍କର ଦୃଶ୍ୟ, ଆପଣଙ୍କୁ କିଛି ଭିଜୁଆଲ୍ ନେଇଯାଉଛୁ। ସେ ଭଦ୍ରକ ଜିଲ୍ଲାରେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ନିକଟରେ ରଖୁ। ଦେଖନ୍ତୁ କିପରି ଭାବରେ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ପରେ ଲାଗି ରହୁଥିବାର ଦୃଶ୍ୟ ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ। କାରଣ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ଆପଣଙ୍କୁ। ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସଚେତନ କରାଯାଉଛୁ। ଆପଣ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ଦୃଶ୍ୟ ଆମେ ଦେଖାଉଥିଲୁ। ଦେଖନ୍ତୁ, ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନେକର ମଧ୍ୟ ଘାଇ ସୃଷ୍ଟି ହୋଇଛି। ଦେଖନ୍ତୁ କିପରି ଭାବରେ ଓଡ଼ିଶା ପରେ ରହିଛି ଏହାର ପବନର ବେଗ ସହିତ ବର୍ଷା ମଧ୍ୟ, ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହୁଛି। ଅନେକ ଜାଗାରେ ମଧ୍ୟ ବିଜୁଳି ସଂଯୋଗ ହୋଇନାହିଁ ଏବଂ ଅନ୍ଧାରରେ ଲୋକମାନେ ଅଛନ୍ତି, କାରଣ ଏଭଳି ଭାବରେ ପରିସ୍ଥିତି ସମ୍ମୁଖୀନ ହେଉଛି। ଆକୁ ଧୀରେ ଧୀରେ ସର୍ଟ ଆଉଟ୍ ମଧ୍ୟ କରାଯାଉଛି। ଆପଣଙ୍କୁ ଦେଖନ୍ତୁ, 2000 ଯେଉଁଭଳି ଦେଖନ୍ତୁ, ତିତିଲ ଦେଖନ୍ତୁ, ଫାଇଲିନ୍ ଦେଖନ୍ତୁ, ହୁଡ଼ୁହୁଡ଼ୁ ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟା ରୂପ ନେଉଛି। ଓଡ଼ିଶାରେ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଭୟଜାତ ହୁଏ, କାରଣ ଅକ୍ଟୋବର ମାସ ଆସିଲେ ସବୁଙ୍କୁ ବିପଦ ସଂକେତ ପରେ ରୁହେ ଏବଂ ବାତ୍ୟାର ରୂପ ନିଏ। ଏବଂ ସେଥିମଧ୍ୟରୁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜିରୋ କାଜୁଆଲିଟିରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଅଫିସରମାନଙ୍କୁ ଯଦି ତଦାରଖ କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ କିପରି ଜିରୋ କାଜୁଆଲିଟିର ଲୋକମାନେ ଉଦ୍ଧାର ହେବେ, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ଆଉ କିଛି ଦୃଶ୍ୟ ଆପଣମାନଙ୍କର ରଖୁଛୁ। ଘଡ଼ଘଡ଼ି ସହିତ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଛେଚୁଛି। ଏହି ଦର୍ଶକ ବନ୍ଧୁ, କିପରି ଭାବରେ ଓଡ଼ିଶାରେ ଲଗାତାର ଭାବରେ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପଡ଼ିଛି। ଆମେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲୁ। ଯେଉଁ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୃଶ୍ୟ କିପରି ଓଡ଼ିଶା ଉପରେ ରହିଛି ବର୍ଷା, ପ୍ରବଳ ବର୍ଷା। ଏହି ପ୍ରବଳ ବର୍ଷାକୁ ନେଇ ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନାନାମା ଜାରି କରାଯାଇଛି, କାରଣ ହାଇ ଆଲର୍ଟ କରାଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ କିପରି ଭାବରେ ଲୋକମାନେ ସମ୍ମୁଖୀନ ହେବେ, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଇଛି। କିନ୍ତୁ ଲଗାଣ ବର୍ଷା ଫଳରେ ସମସ୍ତଙ୍କର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନେକ ମଧ୍ୟ ଦେଖିବାକୁ ମିଳୁଛି କିଛି ପ୍ରକାର ଭୟଭୀତ ହେଉଛନ୍ତି ଲୋକମାନେ, ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି, କାରଣ ଏହି ଲଘୁଚାପ ଜନିତ ବର୍ଷାରେ ପ୍ରବଳ ଭିଜୁଛି ସାରା ଓଡ଼ିଶା। ଅନେକ ଜିଲ୍ଲା କଥା ଯଦି କହିବା, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦ୍ୱୀପ, ଏହି ସ୍ଥାନମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି ଏବଂ ସମସ୍ତଙ୍କୁ।